କୋଡ଼ିଏ ବର୍ଷ ପରେ ନ୍ୟୁଜିଲାଣ୍ଡକୁ ପରାସ୍ତ କଲା ଭାରତ। ବିରାଟ ଥିଲେ ସବୁ ପସିବଲ, ଶତକ ସିନା କରିପାରିଲେନି କିନ୍ତୁ ସମସ୍ତଙ୍କ ହୃଦୟ ଜିତିଗଲେ। ଶେଷରେ ଆଇସିସି ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡକୁ ହରାଇବାରେ ସଫଳ ହୋଇଛି ଭାରତ, ଆଉ ଚଳିତ ବିଶ୍ୱକପ୍ରେ ନିଜର ବିଜୟ ଯାତ୍ରା ଜାରି ରଖିଛି ଭାରତ। ଏହା ସହ ନ୍ୟୁଜିଲାଣ୍ଡର ବିଜୟ ଯାତ୍ରା ଉପରେ ବ୍ରେକ୍ ଲଗାଇଛି। 2003 ପରଠୁ ଭାରତ ପ୍ରତ୍ୟେକ ଆଇସିସି ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡଠାରୁ ପରାଜିତ ହୋଇ ଆସିଥିଲା। 20 ବର୍ଷ ପରେ ଭାରତ ନ୍ୟୁଜିଲାଣ୍ଡ ଟିମ୍କୁ ହରାଇଛି, ଏହା ଅତ୍ୟନ୍ତ ଖୁସିର ଦିନ ଥିଲା। ସବୁଠି ଥିଲା ଖୁସିର ମାହୋଲ, ଆଉ ଏହା କେବଳ ସମ୍ଭବ ହୋଇପାରିଥିଲା ବିରାଟଙ୍କ ପାଇଁ, କାରଣ ବିରାଟ କୋହଲିଙ୍କ ପାଖରେ ସେତିକି ଧୈର୍ଯ୍ୟ ରହିଛି। ସେ ଯଦି ଶେଷ ପର୍ଯ୍ୟନ୍ତ ରହୁଛନ୍ତି, ମ୍ୟାଚ୍ ଜିତିବା 100% ସମ୍ଭବ, ଆଉ ସେ ହେଉଛନ୍ତି ଭାରତ ଦଳର ସଙ୍କଟ ମୋଚକ। ମ୍ୟାଚ୍ ଆରମ୍ଭରେ ଯେତେବେଳେ ଘନ କୁହୁଡ଼ି ଆସ୍ତରଣ ଜମିଲା, ଫ୍ୟାନ୍ମାନେ ଡରିଗଲେ ମ୍ୟାଚ୍ ହେବ ନା ନାହିଁ। ପରେ କିନ୍ତୁ ମ୍ୟାଚ୍ ଫୁଲ୍ ଦମ୍ରେ ହେଲା। ଷ୍ଟାଡିୟମରେ ଜିତିବାର କିଛି ମୁହୂର୍ତ୍ତ ପୂର୍ବରୁ ଯେତେବେଳେ ସବୁ ଲାଇଟ୍ ବନ୍ଦ ହୋଇଗଲା, ଷ୍ଟାଡିୟମରେ ଭରିଗଲେ ଖଚାଖଚ୍ ଫ୍ଲାସ୍ ଲାଇଟ୍ରେ, ଆଉ ଚାରିଆଡ଼େ ଶୁଭିଲା ବନ୍ଦେ ମାତରମ୍ର ଧୁନ୍, ଆଉ ଏହି ଗୀତ ସତରେ ଏନର୍ଜେଟିକ୍ ଥିଲା ଆମ ଟିମ୍କୁ ଜିତିବା ପାଇଁ। ନା କ'ଣ କହୁଛନ୍ତି? ବିରାଟ କୋହଲି ଗତକାଲି ମ୍ୟାଚ୍ରେ ସିନା ଶତକ କରିପାରିଲେନି, କିନ୍ତୁ ତାଙ୍କ 95 ରନ୍ ଇଣ୍ଡିଆ ଟିମ୍କୁ ବଡ଼ ବିଜୟ ଦେଇଛି। ସେଥିପାଇଁ ତାଙ୍କ ନାଁ ହେଉଛି ବିରାଟ କୋହଲି, ଆଉ ତାଙ୍କୁ ସାଥ ଦେଇଥିଲେ ଇଣ୍ଡିଆ ଟିମ୍ର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଆପଣଙ୍କ ମନେଥିବ 2019 ଜୁଲାଇ 19 ତାରିଖ, ଏହି ଦିନ ପ୍ରତିଟି ଭାରତୀୟ କ୍ରୀଡ଼ାପ୍ରେମୀଙ୍କ ଆଖିରେ ଆସିଥିଲା ଲୁହ, ଆଉ ଭାଙ୍ଗି ଚୁର୍ମାର ହୋଇଯାଇଥିଲା ଭାରତୀୟ ଟିମ୍ର ବିଶ୍ୱକପ୍ ଜିତିବାର ସ୍ୱପ୍ନ। ଦଳରେ ଥିବା ପ୍ରତି ଖେଳାଳିଙ୍କ ଆଖିରେ ଲୁହ ଆସିଯାଇଥିଲା, କାରଣ ଥିଲା ନ୍ୟୁଜିଲାଣ୍ଡ ଦଳ ସହ ସେମିଫାଇନାଲ ମ୍ୟାଚ୍ରେ ଇଣ୍ଡିଆ ପରାସ୍ତ ହୋଇଥିଲା। ଶେଷରେ 4 ବର୍ଷ ପରେ ବଦଲା ନେଇଛି ଟିମ୍ ଇଣ୍ଡିଆ, ଆଉ ଏହା ପସିବଲ ହେଇଛି କେବଳ ଭାରତୀୟ ଷ୍ଟାର ଖେଳାଳି ବିରାଟ କୋହଲିଙ୍କ ପାଇଁ। କିଏ ଯଦି କୋହଲିଙ୍କୁ ସେଲ୍ଫିସ୍ କହୁଥିବେ କହୁଥିବେ, ସେଥିରେ ଆମେ କିଛି କରିପାରିବୁନି। ସୂର୍ଯ୍ୟ କୁମାର ରନ୍ ଆଉଟ୍ କାହା ପାଇଁ ହେଲେ ସେଇଟା ଆମେ ଘରେ ବସି ଜଜ୍ କରିପାରିବାନି। ମ୍ୟାଚ୍ କେବଳ ଯଦି ଜିତିଥାଏ ତାହା ସମ୍ଭବ ହେଲା ବିରାଟଙ୍କ ପାଇଁ। ସେହିପରି ମହମ୍ମଦ ସ୍ୱାମୀଙ୍କ ଘାତକ ବୋଲିଂ ଯୋଗୁଁ ଭାରତ କାଲି କିୱି ଦଳକୁ 4 ୱିକେଟ୍ରେ ପରାସ୍ତ କରିଛି। କାଲିର ମ୍ୟାଚ୍ରେ ସିନା କୋହଲି ସଚିନଙ୍କ ରେକର୍ଡ ବ୍ରେକ୍ କରିପାରିଲେନି, କିନ୍ତୁ ଲକ୍ଷ ଲକ୍ଷ କ୍ରିକେଟ୍ ପ୍ରେମୀଙ୍କ ହୃଦୟ ଜିତିଗଲେ। ଏମିତି ଆଗକୁ ଆହୁରି ଭଲ ଖେଳନ୍ତୁ ବୋଲି ଆମ ତରଫରୁ କୋହଲିଙ୍କୁ ଢେର ସାରା ଗୁଡ୍ ୱିଶେସ୍। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।